ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଖରିଫ ଧାନ ସଂଗ୍ରହ 2020-21 ନିମନ୍ତେ ଏକ କୃଷକ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ ହୋଇଛି। ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସଙ୍କ ସଭାପତିତ୍ୱରେ ନିୟନ୍ତ୍ରିତ ବଜାର କମିଟି ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ଧର୍ମେନ୍ଦ୍ର କୁମାର ମଲ୍ଲିକ, ସମ୍ମାନୀୟ ଅତିଥି ଭାବେ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇ ଅଫିସର ପ୍ରଫୁଲ୍ଲ କୁମାର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ କୃଷକ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଚାଷୀ ଭାଇମାନଙ୍କୁ ଖରିଫ ଧାନ ସଂଗ୍ରହ 2020-21 ଧାନ ବିକ୍ରୟ ନିମନ୍ତେ ସୂଚନା ପ୍ରଦାନ କରିବ। ଚାଷୀମାନେ ଶୁଖିଲା ଓ ସଫା ଧାନ ବିକ୍ରୟ ନିମନ୍ତେ ବିକ୍ରୟ କେନ୍ଦ୍ରକୁ ଆଣନ୍ତୁ ଏବଂ ସରକାରୀ ଧାର୍ଯ୍ୟ ଉଚିତ ସହାୟକ ମୂଲ୍ୟ ସମ୍ପର୍କରେ ସଚେତନତା କରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ସନ୍ଦୀପ ପାତ୍ର, ଅଭୟ ମହାନ୍ତି, ନିରୋଜ ଚନ୍ଦ୍ର ବେହେରା ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା, ଜିଲ୍ଲା ଆସ୍ଥାନୀ ସିଭିଲ୍ ସପ୍ଲାଇ ଅଫିସର, ଜଗତସିଂହପୁର ହେଡ଼କ୍ୱାର୍ଟର। ଆଜି ହେଉଛି ଆମର ଯେଉଁ କୃଷକମାନଙ୍କ ପାଇଁ କୃଷକ ରଥ ବୁଲିଲା, ଯେଉଁ ଚାରିଆଡ଼େ ପ୍ରଚାର ପ୍ରସାର କରାଯାଉଛି, ଆଉ ଚାଷୀମାନେ କିଭଳି ତାଙ୍କର ଉଚିତ ମୂଲ୍ୟର ଧାନ ମଣ୍ଡିରେ ଦେବେ ସେଥିପାଇଁ ଆମେ ଆଜି ସମସ୍ତ ପାର୍କସ ଆଉ ପ୍ରତି ପଞ୍ଚାୟତରେ ପ୍ରଚାର ଗାଡ଼ିକୁ ଆରମ୍ଭ କଲୁ, ଶୁଭାରମ୍ଭ କଲୁ। ଆମର ଚେୟାରମ୍ୟାନ୍ ତଥା ଉପଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ତଥା ସମ୍ପାଦକ ସେକ୍ରେଟେରୀ RMC ଜଗତସିଂହପୁରଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ଶୁଭାରମ୍ଭ କରାଗଲା। ଆଉ January 5 ଦିନ ଆମର ସବୁ ମଣ୍ଡି ଜିଲ୍ଲାର ଖୋଲିବ। ତେଣୁ ଏଇ 5 ଦିନ ଭିତରେ ସମସ୍ତଙ୍କ ଚାଷୀମାନଙ୍କୁ କିଭଳି ଭଲ ଶୁଖିଲା ଧାନ ଆଣିବେ ଆଉ ମଣ୍ଡିରେ କେମିତି ତା'ର ଉଚିତ ମୂଲ୍ୟ ଦେବେ। ଏଥର ଧାନର କିସମ 2 ପ୍ରକାର କରାହେଇଛି। ସାଧାରଣ ବର୍ଗର ଧାନ ପାଇଁ 1868 କ୍ୱିଣ୍ଟାଲ ପିଛା କରାଯାଇଛି। ଗ୍ରେଡ୍ ଏ ଧାନ ପାଇଁ 1828 କରାଯାଇଛି କ୍ୱିଣ୍ଟାଲ ପିଛା। ତେଣୁ ପ୍ରତ୍ୟେକ ଚାଷୀମାନଙ୍କୁ ଆୱେର୍ନେସ୍ କରି ଶୁଖିଲା ଧାନ ଆଣି ମଣ୍ଡିରେ ଦେଇ ଲୋକମାନଙ୍କୁ ତାଙ୍କ ପ୍ରାପ୍ତ ଦେବେ ଏବଂ ସୋସାଇଟି ସେକ୍ରେଟେରୀମାନେ ତାଙ୍କର ମେମ୍ବରମାନଙ୍କ ଜରିଆରେ ସୋସାଇଟି ସେକ୍ରେଟେରୀମାନେ ତାଙ୍କ ମେମ୍ବରମାନଙ୍କ ଜରିଆରେ ଧାନ କ୍ରୟ କରିବା ପାଇଁ 5 ତାରିଖଠାରୁ ଆରମ୍ଭ କରାଯିବ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, AM TV।